ये मामू भणजार जो चली नहीं ना सांठ घाट कलेक्शन कलेक्शन मामू भणजा जो कलेक्शन करूँ भणजा कौच मामू पकेट रे पुरोउची रे राजनीति हेगला आउ कलेक्शन करिया को दबू ना बुधलिंग रंभापुर मामू भणजा घाई को नहीं बढ़ुची अड़ुआ घाई हेबार पखापाखि मसे पर मरामती सेपटे घाई निकट रे चली धारणा और विक्षोभ स्थानीय ठिकादार सहित ଖାଇ ମନୁଷ୍ୟକୃତ ହୋଇଥିବା ଖୋଦ ରାଜ୍ୟ ସରକାର ସ୍ୱୀକାର କରିଥିବା ବେଳେ କୁଆଡ଼େ ଗଲା ସେହି ମଣିଷ ତାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ ସେପଟେ ତଦନ୍ତକୁ ବାଟବଣା କରିବା ପାଇଁ ଚାପ ପଡ଼ୁଥିବାର ଅଭିଯୋଗ ହୋଇଛି 24,42,00,000 ଖର୍ଚ୍ଚରେ ଆଧୁନିକରଣ ହୋଇଥିବା ଏହି ନଦୀବନ୍ଧକୁ ଡିନାମାଇଟ୍ ଲଗାଇ ଉଡ଼ାଇ ଦିଆଯାଇଥିବାର ଅଭିଯୋଗ ହୋଇଥିଲା ଆଉ ଏହାକୁ ଖୋଦ ଜିଲ୍ଲାପାଳ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ୱୀକାର କରିଥିଲେ ଶୁଣନ୍ତୁ ନଦୀବନ୍ଧ ଘାଇ ହେବା ପରେ କ'ଣ କହିଥିଲେ ତିନି ପ୍ରଶାସନିକ ଅଧିକାରୀ ଏଟା ଗୋଟେ ମ୍ୟାନମେଡ୍ ହେଇଛି ବୋଲି ଆମେ ଖବର ପାଇଛୁ ଏଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି ଆମେ ସେ ପଦରେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ ସେମାନଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ ହିସାବରେ ଭାବିଛୁ ଗୋଟେ ମ୍ୟାନମେଡ୍ ଘାଇ ହେଇଛି ଆମର ବ୍ରାହ୍ମଣୀ ସିଷ୍ଟମରେ ଧର୍ମଶାଳା ପାଖରେ ତା ଉପରେ ମୁଁ ଆଉ କ'ଣ କହିବି ମାନେ ପୁରା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ମୁଁ କହିବି ବିଭାଗ ତରଫରୁ ଅଭିଯୋଗ କରାଯାଇଛି ନିଶ୍ଚିତ ଭାବେ ବିଭାଗପୂର୍ଣ୍ଣ ଅଭିଯୋଗ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଶୁଣନ୍ତୁ ଆମ କାମ ହେଲା ଆମେ କେବଳ FIR ଦେବୁ କାର୍ଯ୍ୟାନୁଷ୍ଠାନ ଏଇଟା ହେଉଛି ପୋଲିସର କାମ ଯେତିକି ବ୍ରିଜ୍ର ଖବର ଆସୁଛି ସେସବୁ ହେଉଛି ପ୍ରାୟ ଟେଷ୍ଟ ରିଲିଫ୍ ଏମ୍ବାକ୍ମେଣ୍ଟରେ 36 ଏମ୍ବାକ୍ମେଣ୍ଟରୁ 28 ଏମ୍ବାକ୍ମେଣ୍ଟ ହେଉଛି ଟେଷ୍ଟ ରିଲିଫ୍ ଏମ୍ବାକ୍ମେଣ୍ଟ ସେଇଟା କ୍ୟାପିଟାଲ ଏମ୍ବାକ୍ମେଣ୍ଟ ନୁହଁ କ୍ୟାପିଟାଲ ଏମ୍ବାକ୍ମେଣ୍ଟ ମୋଟେ ଡ୍ୟାମେଜ୍ ହେଇନି ଖାଲି ଗୋଟେ କ୍ୟାପିଟାଲ ଏମ୍ବାକ୍ମେଣ୍ଟ କିଛି ଦୁର୍ବୃତ୍ତ ତାକୁ ସାବୋଟାଜ୍ କରିକି ଭାଙ୍ଗି ଦେଇଥିଲେ ସେମାନେ ଆରେଷ୍ଟ ମଧ୍ୟ ହୋଇସାରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୋତପୁର ପଞ୍ଚାୟତରେ ହୋଇଥିବା ଏହି ଘାଇକୁ ନେଇ ବିବାଦକୁ ଆସିଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କର ଜେଇ ମାମୁ ନରେନ୍ ଓରଫ ବାଦଲ ଜେନା ଯାହାକୁ ନେଇ ସେତେବେଳେ ସିଧାସଳଖ ସେମାନଙ୍କୁ ଟାର୍ଗେଟ୍ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି ହେଲେ ଘଟଣାକୁ ପାଖାପାଖି ମାସେ ପୂରିବାକୁ ବସିଲାଣି ହେଲେ ଘାଇ ମରାମତି ହୋଇପାରିନାହିଁ କି କାହା ପାଇଁ ଘାଇ ହୋଇଥିଲା ତାର ଚେର ମଧ୍ୟ ଜିଲ୍ଲା ପ୍ରଶାସନ ପାଇପାରିନାହିଁ ଯେଉଁଦିନ ଇଏ ସୃଷ୍ଟି ହେଲା ଆମର ଫ୍ଲାଟ୍ଟା ଆସିଲା ବନ୍ୟା ଯେତେବେଳେ ଆସିଲା ଜୁନିୟର ଇଞ୍ଜିନିୟର ସେଦିନ କେଉଁଠି ଥିଲେ ଏଇଠି ଜୁନିୟର ଇଞ୍ଜିନିୟର କ'ଣ କାମ କ'ଣ କାମ ପେଟ୍ରୋଲିଂ କରିବା କାମ ତମେ ଯାଇକି ସେଠି ଛିଡ଼ା ହେଇକି ତମେ ଟର୍ଚ୍ଚ ପକେଇକି ସେଠି ଛିଡ଼ା ହେଇକି ସ୍କୁଟି ଉପରେ ବସି କ'ଣ କରୁଥିଲ ତା'ମାନେ ତମେ ଇନଷ୍ଟ୍ରକ୍ସନ୍ ଦେଇଥିଲ କି ତମେ ଯାଅ ଠିକାଦାରମାନଙ୍କୁ ଏବେ ଏଠି ଖାଲି ଅଛି ଡାଇନାମାଇଟ୍ ଲଗା ଉଡ଼ାଇ ଦିଅ ରମାପୁର ଆଉ ବୁଦ୍ଧଲିଙ୍ଗ ମଝିରେ ସିଏ R&B ଡିଭିଜନ୍ ଅଣ୍ଡରରେ ଆସୁଛି ଯେଉଁ R&B ଡିଭିଜନ୍ର ଜେଇ ହେଉଛନ୍ତି ଜଣେ ନରେନ୍ ଜେନା ଯାହାଙ୍କ ଡାକ ନାଁ ହେଉଛି ବାଦଲ ଜେନା ଆଉ ସିଏ ହେଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିଜ ମାମୁ ଆଉ ଏଇ ଜେଇ ନରେନ୍ ଜେନା ଦୀର୍ଘ 20 ହେବ ସେଇ ଡିଭିଜନ୍ରେ ଅଛନ୍ତି ନା ତାଙ୍କର ବଦଳି ହେଉଛି ନା ତାଙ୍କର ପଦୋନ୍ନତି ହେଉଛି ନା ତାଙ୍କର ଡିମୋସନ୍ ହେଉଛି ସେ ସେଇଠି ରହିଛନ୍ତି ବର୍ଷେ ତଳେ ଏଇ ଯେଉଁ ରାସ୍ତା ଯାହାର ଘାଇ କରାଗଲା ସେ ରାସ୍ତାକୁ 24.42 କୋଟି ଟଙ୍କା ଖର୍ଚ୍ଚ କରିକିରି ତାର ଆଧୁନିକରଣ କରାଯାଇଛି ଅନ୍ୟପଟେ ଘାଇ ମରାମତି ତୁରନ୍ତ କରିବା ଧର୍ମଶାଳା ବାହାରର ଠିକାଦାର ହାତରେ କାମ ଦେବା ସହ ମନୁଷ୍ୟକୃତ ଘାଇ ପଛରେ ଯିଏ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ସବୁ ଚାଷୀ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଛନ୍ତି ଏହାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ନିରପେକ୍ଷ ତଦନ୍ତ ନ କରିବା ପର୍ଯ୍ୟନ୍ତ ବାହାର କଣ୍ଟ୍ରାକ୍ଟରକୁ କାମ ଦେଇ ଏ ଘାଇ କାମ ନ କରିବା ପର୍ଯ୍ୟନ୍ତ ଆମେ ଏଠି ଅନଶନ ଧର୍ମଘଟ କରିବୁ ଆମର BDO ଆସୁଛନ୍ତି ତହସିଲଦାର ଆସୁଛନ୍ତି ଆସିଷ୍ଟାଣ୍ଟ ତହସିଲଦାର ବି ଆସୁଛନ୍ତି OCC କମ୍ପାନୀ ବି ଆସୁଛନ୍ତି ଆଜ୍ଞା ଆମକୁ ଏଇ କଥା କହି କହିକି ଯାଉଛନ୍ତି କହିଲା ପରେ ବି କୌଣସି ଜିନିଷ ଆମକୁ ରାହେ ଦେଉନାହାନ୍ତି ବଢ଼ୁଛି ବିବାଦ ତେଜୁଛି ଅସନ୍ତୋଷ କେବେ ମନୁଷ୍ୟକୃତ ଘାଇର ମଣିଷ ଧରାପଡ଼ିବ ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ ବ୍ୟୁରୋ ଇନ୍ପୁଟ୍ ସହ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍